ମୋ ହାତ ଆଞ୍ଜୁଳିରେ ଯେଉଁ ଫୁଲ ଆପଣମାନେ ଦେଖୁଛନ୍ତି, ଯେଉଁ ଫୁଲର ପାଖୁଡ଼ା ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନା? ଆର ବାସ୍ନା ବି ବହୁତ ବଢ଼ିଆ ବାସୁଛି। ଏ ପୁରା ରୁମ୍ ଏ ଫୁଲର ବାସ୍ନାରେ ବହୁତ ବଢ଼ିଆ ବାସୁଛି। ଫୁଲ ସତେଜ ଅଛି, ସୁନ୍ଦର ଦେଖାଯାଉଛି। ତେଣୁ ମୁଁ ମୋ ଆଞ୍ଜୁଳିକୁ ଖୋଲା ରଖିଛି ଏବଂ ଫୁଲ ମଧ୍ୟ ଆଞ୍ଜୁଳିରେ ଖୋଲା ହେଇକି ରହିଛି, ସେଥିପାଇଁ ସେ ଭଲ ଦେଖାଯାଉଛି। ଯଦି ମୁଁ ମୋ ଆଞ୍ଜୁଳିଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବି ବା ହାତଟିକୁ ଭାଙ୍ଗିକି ଦଳି ମକଚି ଦେବା ପାଇଁ ଫୁଲଟିକୁ ଚେଷ୍ଟା କରିବି, ତାକୁ ଗୁଣ୍ଡ କରିବା ପାଇଁ ଚେଷ୍ଟା କରିବି, ଛିଡ଼େଇବା ପାଇଁ ଚେଷ୍ଟା କରିବି, ତାକୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେବି, ଦର୍ଶକ ବନ୍ଧୁ, ଫୁଲଟି ତା'ର ସୁନ୍ଦରତା ହରାଇବ ଏବଂ ପାଖୁଡ଼ାରୁ ଯେତେବେଳେ ତାକୁ କାଢ଼ିକି ଇଆଡ଼େ ସିଆଡ଼େ ଫିଙ୍ଗିବି, ତାହେଲେ ଫୁଲଟି ନଷ୍ଟ ହେଇଯିବ ଏବଂ ଆଉ ସେ ସେତେ ଭଲ ବାସ୍ନା ହେବନି, କାହିଁକିନା ଏପଟେ ସେପଟେ ସେ ପଡ଼ିକି ରହିବ। ଠିକ୍ ସେମିତି ଆମ ସମ୍ପର୍କ, ଆମେ ଯାହାକୁ ଭଲ ପାଉଛୁ, ଆମେ ଯାହାକୁ ସମ୍ମାନ ଦେଉଛୁ, ଯାହା ସହିତ ଆମର ବନ୍ଧୁତା ରହିଛି ବା ଯେକୌଣସି ସମ୍ପର୍କ ଆପଣ କୁହନ୍ତୁ, ସେ ସମ୍ପର୍କ ମଧ୍ୟ ଠିକ୍ ଏଇ ଫୁଲ ପରି ନରମ, ସୁନ୍ଦର ଆଉ ମହକ। ଯେତେବେଳେ ଆମେ ସେ ସମ୍ପର୍କକୁ ମାରିବା ପାଇଁ ଚେଷ୍ଟା କରିବା, ସମ୍ପର୍କକୁ ବାରମ୍ବାର ଅପମାନ ଦେବା ପାଇଁ ଚେଷ୍ଟା କରିବା, ସମ୍ପର୍କକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିବା, ସମ୍ପର୍କକୁ ଗୋଟେ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଚେଷ୍ଟା କରିବା, ସନ୍ଦେହ କରିବା, ଅଭିମାନ କରିବା, ସେତେବେଳେ ସମ୍ପର୍କଟି ଧୀରେ ଧୀରେ ନଷ୍ଟ ହେଇଯିବ ବା ସମ୍ପର୍କଟି ଛିଡ଼ିଯିବ। ମନେ ରଖନ୍ତୁ, ଫୁଲ ଯେମିତି ଆଞ୍ଜୁଳିରେ ଖୋଲା କରିକି ମୁଁ ରଖିଛି, ସେମିତି ସମ୍ପର୍କକୁ ସ୍ୱାଧୀନତା ଦିଅନ୍ତୁ, ସମ୍ପର୍କକୁ ବଢ଼ିବାକୁ ଦିଅନ୍ତୁ, ଖୋଲା ଛାଡ଼ି ଦିଅନ୍ତୁ। ଯଦି ସେ ଆପଣଙ୍କର ହେଇଥିବ, ନିଶ୍ଚିତ ସାରା ଆକାଶରେ ଉଡ଼ି ବୁଲିଲେ ବି ଆପଣଙ୍କ ବସାକୁ ହିଁ ସେ ଆସିବ। ଆଉ ସମ୍ପର୍କ ସବୁବେଳେ ଭଲ ପାଇବା ଚାହେଁ, ସ୍ନେହ ଚାହେଁ, ଶ୍ରଦ୍ଧା ଚାହେଁ, ନା କି ଅପମାନ ଚାହେଁ, ନା କି ନିନ୍ଦା ଚାହେଁ, ନା କି ସନ୍ଦେହ ଚାହେଁ। ମନେ ରଖନ୍ତୁ, ଫୁଲ ଭଳି ସମ୍ପର୍କକୁ ସବୁବେଳେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦିଅନ୍ତୁ।